ରୁହନ୍ତୁ ରୁହନ୍ତୁ। ଗ୍ୟାସ୍ 15-20 ଦିନ କି ମାସେ ହେଲା ବିଦେଶରୁ ଆସିବା ବନ୍ଦ ହୋଇଯାଇଛି। ଯେଉଁଟା ଆମେ ବିଦେଶ ଉପରେ ନିର୍ଭର କରନ୍ତି, ସେ ବନ୍ଦ ହେବା ଫଳରେ ଆମ ଦେଶର ଲୋକଙ୍କର ଅବସ୍ଥା କେମିତି ହେଇଯାଉଛି ଦେଖିଲେ। ଆଉ ଯଦି ଡାଲି, ଚାଉଳ, ଅଟା ସବୁ ଜିନିଷ, ଯଦି ଖାଇବା ଜିନିଷ ବାହାରୁ ଆସୁଥାନ୍ତା, ବନ୍ଦ ହେଇଯାଇଥାନ୍ତା, ଲୋକଙ୍କର ଅବସ୍ଥା କେମିତି ହେଇଥାନ୍ତା? ତେଣୁକରି ଆମ ଦେଶର ଚାଷୀ ଚାଷ କରୁଛନ୍ତି, ଶସ୍ତାରେ ଜିନିଷ ଯୋଗାଇ ଦେଉଛନ୍ତି, ସେଥିପାଇଁ ତାଙ୍କୁ କେହି କଦର କରୁନାହାନ୍ତି। ଚିନ୍ତା କରି ଦେଖ, ଯଦି ଏଇ ଜିନିଷ ବିଦେଶରୁ ଆସୁଥାନ୍ତା ଆଉ ଆଜି ବନ୍ଦ ହେଇଯାଇଥାନ୍ତା, କ'ଣ ହେଇଥାନ୍ତା ଲୋକଙ୍କ ଅବସ୍ଥା? ଗ୍ୟାସ୍ ଆସୁନି, କାଠ ଅଛି, ଘଷି ଅଛି, ଇଣ୍ଡକ୍ସନ୍ ଅଛି, ରାଇସ୍ କୁକର୍ ଅଛି, କିଛି ତ କରିକି ଚଳି ଯାଇପାରିବ। ଯଦି ଡାଲି ଚାଉଳ ବିଦେଶରୁ ଆସୁଥାନ୍ତା ଆଉ ବନ୍ଦ ହେଇଯାଇଥାନ୍ତା, କ'ଣ କରିଥାନ୍ତ ତମେ? ଭାରତକୁ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛି, ତୁମେ ତା ଗୋଡ଼ ଟାଣିବ? ବିଲକୁଲ ବି ନୁହେଁ।